ସେ କ'ଣ ଭାବିକି ଯେ ଆମକୁ ଇଣ୍ଟରନାଲି, ମାନେ ଅଫିସିଆଲ ଚ୍ୟାନେଲ ନୁହଁ, ସ୍କୁଲ ପିଲାମାନେ ବି ଆସିଥିଲେ। ଆମେ ସବୁ ଯାଇଥିଲୁ ସେଇଠିକି, ଶ୍ରୀରାମକୁ ମାନେ ପ୍ରାର୍ଥନା କଲୁ ଯେ କାଳେ 1% ବଞ୍ଚିଥିବେ। ଆଉ 1%ରୁ ଜଣେ ଗୋଟେ ଡକ୍ଟର ଅନଅଫିସିଆଲି ଇଣ୍ଟରନାଲି ଆମକୁ ଖବର ମିଳି ସାରିଥିଲା, ସେ ସେ ନାହାନ୍ତି। ଆଉ ଆଉ କିନ୍ତୁ ତଥାପି ଏଇ ଆଶା ଥିଲା, ହେଲେ ଚାନ୍ସ ହିଁ ନାହିଁ। ତ ଆମେ ଠାକୁରଙ୍କ ପାଖକୁ ଗଲୁ। କାହା ପାଖକୁ ଗଲୁ? ସେ ହନୁମାନଙ୍କ ପାଖକୁ ଗଲୁ। କହିଲେ ଖାଲି ଭଗବାନ ହିଁ ବଞ୍ଚେଇ ପାରିବେ, ଆଉ କେହି ନାହିଁ। ସେ ଏ କଥାଟା କହିଛନ୍ତି କ୍ଲିୟରଲି ମତେ। ମୋ ହେଲା ସିଆଡ଼େ ସେଇ ଯୋଉ ସରକାରୀ ଦଳ, ଆପଣ ସକାଳର ତାଙ୍କର ଦେଖିଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ, ଠାକୁର ହିଁ ବଞ୍ଚେଇ ପାରିବେ, ସଞ୍ଜୀବନୀ କିଏ ଆଣିକି ଦେଇପାରିବ? ସେ ହନୁମାନ ହିଁ। ଆମେ ଇଆଡ଼େ ପୂଜା କରୁଛେ। ଏତେ କ'ଣ ଥିଲେ କିଛି ତାଙ୍କୁ ଫରକ ପଡୁଛି ଯେ ଆମର ଗୋଟେ ଝିଅଟେ ଏଇ ସ୍ଥିତିରେ ଜଳିକି ଅଛି? କ'ଣ କରୁଥିଲେ? ଯାଇକି ଫିତା କାଟୁଥିଲେ ଗୋଟେ ଜାଗାରେ, ହସି ହସି ଫଟୋ ଉଠଉଥିଲେ। ତାଙ୍କ ସାଥିରେ ଏମପି ଟୁ ଧରି ଗୋଟେ ମାଟେ, ମୁଁ ପ୍ରେସିଡେଣ୍ଟ ପରେ କହିବି ତାଙ୍କୁ ଆଜ୍ଞା, ମା ମହିମ ପ୍ରେସିଡେଣ୍ଟ ପରେ ସାଥିରେ ଯୋଉମାନେ ଥିଲେ, ସେ ଡାଇରେକ୍ଟଲି କହିଲେ ଭଗବାନ ହିଁ ବଞ୍ଚେଇ ପାରିବେ। ତା ମାନେ ସେ ନାହାନ୍ତି। ତାଙ୍କ ହିସାବରେ ବଞ୍ଚିକି ଅଛି, କିନ୍ତୁ ଆମ ହିସାବରେ ଚାଲିଗଲାଣି। ସନ୍ଧ୍ୟାବେଳେ ଆପଣ ପ୍ରଥମେ ଗୋଟେ ମାଟେ, ଆପଣଙ୍କର ବି ଝିଅ ଅଛନ୍ତି, ରେସ୍ପେକ୍ଟେବଲ ହେଇଛି, କୋଉ ଭଳି ସିଚୁଏସନରେ ଆପଣ ସେଠି ଯାଉଛନ୍ତି, କନଭୋକେସନ ଆଟେଣ୍ଡ କରୁଛନ୍ତି, ଫଟନ୍ତି ସେ ସାଇଡ୍ ବିଲ୍ଡିଂରେ ଆମର ଭଉଣୀ ଏଇ ଯୋଉ ବାତାବରଣରେ କ'ଣ ହେଇପାରିନଥାନ୍ତା? ଆପଣ ନ ଆସିଲେ ଆଉ କିଏ କ'ଣ ଦେଇପାରିନଥାନ୍ତେ? ଆପଣ ସୋସାଇଟିକୁ, ସମାଜକୁ ଜଟ ଉଠଉଛନ୍ତି ବସିକି। ସେ ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ କନଭୋକେସନଟା 3 ଦିନ ଘୁଞ୍ଚି ପାରିନଥାନ୍ତା? 15 ଦିନ ଘୁଞ୍ଚି ଧରି ସେ ଦିନ ଯାକର ଆକ୍ଟିଭିଟି ପଡ଼ିଛି। ତମ ତମ ବିବେକ କେମିତି କହିଲା ଯେ କାଲି ବ୍ୟକ୍ତି ଆପଣ ସାଇଡ୍ ବିଲ୍ଡିଂରେ ଯାଇକି ଆପଣ କନଭୋକେସନର ପ୍ରୋଗ୍ରାମ ଆଟେଣ୍ଡ କରୁ ଜଣେଇଲେ? କ'ଣ କହିଲେ? କାଲି ଦିନ ଯାକର ଆକ୍ଟିଭିଟି ଫଟୋ ମୋ ପାଖେ ପଡ଼ିଛି। କେନ୍ଦ୍ରୀୟ ମନ୍ତ୍ରୀ କରିବେ, ସେଇଠି ହସି ଖୁସିକି ଏଇ ଦଳ, ସେ ଦଳୀୟ ସେ ସେ କନଭୋକେସନରେ ବାହାର ଲୋକ ଷ୍ଟେଜରେ ଫଟୋ ଉଠାଉଛି, ବାହାରେ ଫଟୋ ଉଠାଉଛି, ନେତାଙ୍କୁ ଧରିକି ଭିଡ଼ିକି ଆଣିଛନ୍ତି। ତାର ତ ଆଗେଇ ନାହାନ୍ତି। ବିଜେପି ଦଳର ସବୁତକ କାର୍ଯ୍ୟକର୍ତ୍ତା ଅଛନ୍ତି, ହସୁଛନ୍ତି, ଚାମୁଣ୍ଡା ଅଛନ୍ତି, ଯାଇକି ଉତ୍ତରୀୟ ପିନ୍ଧଉଛନ୍ତି, ସମ୍ମାନିତ କରୁଛନ୍ତି ସେଇ ଜାଗାଟା। ସେଇଥିପାଇଁ ଦିନ ଗୋଟେ ଦୃଶ୍ୟ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଯୋଉ ପୀଡ଼ିତକୁ ଦେଖା ହବାକୁ, ସେଠି ତାଙ୍କର ଯୋଉ ମନ୍ତ୍ରୀ ଚାଲେ, ମାନେ ଜାଣି ହିଁ ନା ଜାଣି ହିଁ ପାରୁନାହାନ୍ତି ନା ତାଙ୍କ ତାଙ୍କ ଘରେ ପିଲା ଛୁଆ ନାହାନ୍ତି, ନା ତାଙ୍କର ଭଉଣୀ ନାହାନ୍ତି, ନା ଝିଅ। ତାଙ୍କର ଗୋଟେ ବିବେକ ବୋଲି କିଛି ନାହିଁ, ମାନେ ଇନସେନ୍ସିଟିଭ ଯାହାକୁ କୁହାଯାଏ, ସେନ୍ସ ନାହିଁ। ଆମ ରାଜ୍ୟ କୋଉ ସ୍ଥିତିରେ ଅଛି, କୋଉଠି ସେ ଝିଅର କଣ କଣ ହାଲତ, ସବୁ ସବୁ ଭିଡିଓରେ ପ୍ରୁଫ୍। ପ୍ରୋଗ୍ରାମ ଆଟେଣ୍ଡ କରିପାରିବେ, ପୁଣି ସେଇ ଅଞ୍ଚଳରେ କରିବେ, ସେଇଠି କରିବେ, କ୍ୟାମ୍ପସ ଭିତରେ ନାହାନ୍ତି। ମୁଁ କିଛି ବୁଝିପାରୁନି, ଏତେ ତଳ ସ୍ତରକୁ କଣ ଯିବା ୟାର? କୋଉ ସ୍ଥିତିରେ ଅଛି? ଯାକ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବ୍ୟକ୍ତିମାନେ ଅଛନ୍ତି, ଲୋକାଲ ଗଭର୍ଣ୍ଣମେଣ୍ଟର ବ୍ୟକ୍ତିମାନେ ଅଛନ୍ତି, ସେଠି ହସ ଖୁସ କରିକି ଡେଉଛନ୍ତି ସେମାନେ, ଫଟୋ ଉଠାଉଛନ୍ତି, ଭିଡିଓ କରୁଛନ୍ତି, ରିଲ୍ କରିକି ଛାଡୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଫଟୋ ଗୁଡ଼ା ମୁଁ ଦେଖେଇବାକୁ ଚାହୁଁନି ଆପଣମାନଙ୍କୁ, ଆପଣଙ୍କୁ ଖରାପ ଲାଗିବ। ଏତେ ଖରାପ ଲାଗୁଛି ସେ ଫଟୋ ଦେଖିଲା। ମୋର ଖାଲି ଖାଲି ଏତିକି, ମାନେ ଆମର ଅନୁମାନଟା ଭୁଲ ହେଇଗଲା, କାହିଁକିନା ମା ମହିମ ରାଷ୍ଟ୍ରପତି ଏବେ ବି ଅଛନ୍ତି, ପାଣିଟା ସାଇଡରେ ସେଇଠି ପଡ଼ିଛି। ହଁ, ତାପରେ କାଲି ରାତିରେ ଆମେ ମୋଠି ନଥିବେ କି ଫେରିଯିବେ କି ଅଞ୍ଚଳର ପାଖାପାଖି ନଥିବେ ଡିକ୍ଲେୟାର କରିବେ। ଆଜି ଆମେ ଭାବୁଥିଲୁ ଯେ ଡିକ୍ଲେୟାର, ତ ଆମେ ଭାବିନଥିଲୁ ଯେ କାଲି ରାତିରେ ହିଁ ଡିକ୍ଲେୟାର କରିପାରିବେ ଡେଥ୍ ସେ। ମୁଁ ଆମେ ଭାବୁଥିଲୁ ସେ ଯେତେବେଳେ ଏଇଟା ହେଲା, ଭାଇ, କୋଉ ଦିନ କୋଉଠି ଆମେ ଗୋଟେ ଶୁଣିଥିଲେ ଯେ ସୂର୍ଯ୍ୟ ଅସ୍ତ ପରେ ଅଛି? ସବୁ ପ୍ରକାର ଅଛି, କିନ୍ତୁ ଆମ କଣ୍ଡକ୍ଟ ଦେଖନ୍ତୁ, ଆମ ନେତୃତ୍ୱକୁ, ଡବଲ ଇଞ୍ଜିନ ସରକାର ଦି ଜଣ କ୍ଲିୟର କରିବେ ବୋଲି ସେ ଯେ ତାଙ୍କର ସିଏ ଆଉ ନାହାନ୍ତି ବୋଲି ରାତାରାତି ପୋଷ୍ଟମର୍ଟମ କଣ ହେଲା? ଗୋଟେ ସାଧାରଣ ବ୍ୟକ୍ତିର ରାତିରେ କେବେ ପୋଷ୍ଟମର୍ଟମ ଶୁଣିଛ? ନିୟମ ଅଛି। ସେଇଠି ସମସ୍ତେ ଆୱେୟାର ଅଛନ୍ତି, ଆମେ ସମସ୍ତେ ସେ ଅଞ୍ଚଳ ତା ଭିତରେ ଯୋଉ ଏମ୍ସ, ତ କୋଉ ନିୟମରେ ଆପଣ ରାତି ରାତି ପୋଷ୍ଟମର୍ଟମ କଲେ? ଲୁଚେଇକି କାହିଁକି ଛାଡୁଥିଲେ? ଗ୍ରହଣ ପାଇଁ ଯୋଉ ପହଞ୍ଚିଲେ, ଯେତେବେଳେ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି କେତେ କ'ଣ କେତେ ନେତାମାନେ, କର୍ମୀ ମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ଯେତେବେଳେ ଏମ୍ସ କୁ ଜମି ଅଧିକ, ସେଠି ଷ୍ଟାଫ ମାନେ ଅଛନ୍ତି, ଯୋଉମାନେ ଶ୍ରୀ ସୁରେଶ ରାଉତରାୟ ହୁଅନ୍ତୁ, ସେଇଭଳି ଭଲ ଭଲ ନେତାଙ୍କୁ ଭଲ ପାଆନ୍ତି, ପରିଶ୍ରମ କରିକି ସେ ଜମିକୁ ସବୁ ସରକାରୀ ଜମିକୁ ପୁଣି ଆଣିଲେ, ସେଠି ଏମ୍ସ ବନିଲା କି ପଳେଇବେ। ତା ଭିତରେ ଯୋଉ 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 କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ତାଙ୍କର ବି ବିବେକ ଅଛି। ତ ଆପଣ କଣ ଭାବୁଛନ୍ତି ଆପଣ ଲୁଚେଇ ଦେବେ? ଆପଣ ଭାବିଥିଲେ ଏଇ ଯୁଗ, ଇନଫର୍ମେସନ ଯୁଗରେ ଆପଣ ଲୁଚି କଣ ଏମିତି ସ୍ପେଶାଲ କେସ୍ ହେଇଗଲା ଯେ ଆପଣ ଆଜି ଦିନ ପାଇଁ କି ଦିନ ବେଳ ପାଇଁ ଅପେକ୍ଷା କଲେନି? ରାତାରାତି କଣ ପାଇଁ ପୋଷ୍ଟମର୍ଟମ ଜଣେଇଲେ? ଜଣେଇଲେ ଯେ ସେଇଭଳି ବ୍ୟକ୍ତିମାନଙ୍କୁ ଜଣେଇଲେ ଯେ ଏଠି ଏମିତି ଲୁଚା ଚୁପା ଖେଳ ଚାଲିଛି ଏଠି। ସେମାନେ ବି ତାଙ୍କ ଆଖିରୁ ଲୁହ ବାହାରୁଥିଲା ଯେତେବେଳେ ଆମେ ପଚାରୁଥିଲୁ ଯେ କଣ। ସେ ତାଙ୍କ ବିବେକ ଅନୁସାରେ ସେ ସାଙ୍ଗେ ସେକ୍ଟର କାହାର ଲୁଚା ଛୁପା କାହା କ୍ୟାରେକ୍ଟର କାହାର? ଗୋଟେ ବେମାନର, ଗୋଟେ ଚୋରର। Right. ଆପଣ ଦେଖନ୍ତୁ ଏ ସରକାରର କ୍ୟାରେକ୍ଟର କଣ। ଗୋଟେ ଚୋର ବ୍ୟକ୍ତି ଏମିତି ଲୁଚିକି ରାତି ଅଧରେ ଏଇଭଳି କାମ କରନ୍ତି। ତ ଏଇଟା ଷ୍ଟ୍ରେଟ୍, ଯୋଉଥିପାଇଁ କି ସେମାନେ ଖାଲି ଅପେକ୍ଷାରେ ଥିଲେ, ପ୍ରେସିଡେଣ୍ଟ ଆସନ୍ତୁ, ପଳାନ୍ତୁ। କାଲି 5ଟା ବେଳେ ବି ଡକ୍ଟର କହିଲେ ତାଙ୍କୁ ଜ୍ୱର ଆସିଲା। ମାନେ ସେ ସବୁ ଆମକୁ ସେଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ଲୁଚେଇକି ନେଇଯିବେ, ଏଠି ଆନ୍ଦୋଳନ କାଳେ ହେଇଯିବ ବୋଲି। ଏଇଟା 2 ଦିନ ଘଟଣା ଘଟିଲା। ଏଇଭଳି